ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମକର ମେଲଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ନୃସିଂହ ଚରଣ ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ବକ୍ତା ଭାବେ ପ୍ରଶାନ୍ତ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ଆର୍ତ୍ତବନ୍ଧୁ ପ୍ରଧାନ, ଅଜୟ କୁମାର ସ୍ୱାଇଁ, ସିଦ୍ଧେଶ୍ୱର ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବୋଧିତ କରାଯିବା ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମେଲଣ ଉତ୍ସବକୁ ଆସନ୍ତା ବର୍ଷଠାରୁ ଆଡମ୍ବରପୂର୍ଣ୍ଣ ଭାବେ କରାଯିବ ବୋଲି ସୂଚନା ମିଳିଛି। ପ୍ରଥମ ବର୍ଷ ଆମେ ଆରମ୍ଭ କରିଛୁ, ବହୁତ କମ୍ ସଂଖ୍ୟାରେ ଲୋକ ଆଜି ଏଥିରେ ଯୋଗ ଦେଇଥିଲେ। ଆମେ ଆଗାମୀ ଭବିଷ୍ୟତରେ ମାନେ ଯେମିତି ହଜାର ହଜାର ଲୋକ ଏଥିରେ ଯୋଗ ଦେବେ, ଏହି ମକର ମେଳା ଯେମିତି ସୁଦୂର ପ୍ରସାରୀ ହେବ ସେଥିପାଇଁ ଆମେ ଲକ୍ଷ୍ୟ ରଖିଛୁ। ଦୃଢ ଇଚ୍ଛା ଥିଲେ ନିଶ୍ଚିତ କାର୍ଯ୍ୟ ସକ୍ସେସ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କଟକ ବାଙ୍କୀରୁ ଆଦିତ୍ୟ କୁମାର ରଣସିଂହଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ୍।